ନମସ୍କାର। ଆସନ୍ତୁ ଆମେ ଜାଣିବା PCOS କିମ୍ବା ପଲିସିଷ୍ଟିକ୍ ଓଭେରୀ ସିଣ୍ଡ୍ରୋମଟା କ'ଣ, ଏହା କାହିଁକି ହୋଇଥାଏ ଓ ୟାକୁ କେମିତି ଆମେ କଣ୍ଟ୍ରୋଲ୍ କରିପାରିବା। ପ୍ରତି ମାସରେ ମହିଳାମାନଙ୍କର ଅଣ୍ଡାଶୟରୁ ଗୋଟେ ଅଣ୍ଡା ତିଆରି ହୋଇଥାଏ, ଯେଉଁଟାକି 14-15 ଦିନ ପରେ ବ୍ରେନ୍ରୁ ସିଗ୍ନାଲ୍ ପାଇକି ରିଲିଜ୍ ହୋଇଥାଏ, ଯାହାକୁ ଆମେ ଓଭୁଲେସନ୍ କହିଥାଉ। ସେହି ସମୟରେ ଯଦି ଶୁକ୍ରାଣୁ ସାଙ୍ଗରେ ଅଣ୍ଡା ମିଶିଥାଏ ତ ସେଇଟା ପ୍ରେଗନେନ୍ସି ହୋଇଥାଏ, ଯଦି ଶୁକ୍ରାଣୁ ସାଙ୍ଗରେ ମିଶି ନଥାଏ ତ ସେଇ ଅଣ୍ଡାଟା ଗର୍ଭାଶୟରେ ନଷ୍ଟ ହୋଇଯାଇଥାଏ ଏବଂ ଋତୁସ୍ରାବ ହୋଇଥାଏ। ଏମିତି ଋତୁଚକ୍ରଟା 28-30 ଦିନରେ ସାଇକେଲରେ ଚାଲିଥାଏ। PCOS କ୍ଷେତ୍ରରେ ଆମ ଶରୀରରେ ହରମୋନ୍ ଇମ୍ବାଲାନ୍ସ କିମ୍ବା ଅନିୟମିତତା ହୋଇଯାଇଥାଏ, ଯାହାଫଳରେ କି ପ୍ରତି ମାସର ଠିକ୍ ଟାଇମ୍ରେ ଅଣ୍ଡାଟା ତିଆରି ହୁଏ ନାହିଁ ଓ ତିଆରି ଯେଉଁ ଅଣ୍ଡାଗୁଡ଼ା ସେଇଟା ରିଲିଜ୍ ହୁଏ ନାହିଁ। ସେଇଥିପାଇଁ ପ୍ରତି ମାସକୁ ମାସ ଋତୁସ୍ରାବ ହୋଇପାରେ ନାହିଁ ଓ ସେଇ ଅଣ୍ଡାଗୁଡ଼ା ଅଣ୍ଡାଶୟରେ ରହିକି ଛୋଟ ଛୋଟ ସିଷ୍ଟ ଆକାର ହୋଇଯାଇଥାନ୍ତି। ସେଇଥିପାଇଁ ଆମର ପିରିୟଡ୍ସର ଅନିୟମିତତା ହୋଇଥାଏ ଓ ସେଥିପାଇଁ ପ୍ରେଗନେନ୍ସି ରଖିବାରେ ପ୍ରୋବ୍ଲେମ୍ ହୋଇଥାଏ। ୟା ଛଡ଼ା ଆମର ଦେହରେ ମହିଳା ହରମୋନ୍ କମ୍ ହୋଇଯାଇଥାଏ ଏବଂ ପୁରୁଷ ହରମୋନ୍ର ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ କି ମୁହଁରେ ବ୍ରଣ ହୋଇଥାଏ, ମୁହଁରେ ଅଧିକ ଚୁଟି ବାହାରିଥାଏ, ମୁଣ୍ଡର ଚୁଟି କମ୍ ହୋଇଯାଇଥାଏ ଓ ଆମର ଦେହରେ ଇନ୍ସୁଲିନ୍ ରେଜିଷ୍ଟେନ୍ସ ହୋଇଥାଏ, ଯାହାଫଳରେ ଦେହର ଯେଉଁ ସୁଗର ଗୁଡ଼ା ସେଇଟା ଫ୍ୟାଟ୍ରେ କନ୍ଭର୍ଟ ହୋଇଯାଇଥାଏ ଓ ସେଥିପାଇଁ ଓଜନ ବଢ଼ିଥାଏ। ଓଜନ ବଢ଼ିବା ଓ ପଲିସିଷ୍ଟିକ୍ ଓଭେରୀ ଡାଇରେକ୍ଟଲି ରିଲେଟେଡ଼୍ ଥାଏ। ଓଜନ ବଢ଼ିଲେ PCOS ବଢ଼ିଥାଏ ଓ PCOS ବଢ଼ିଲେ ଓଜନଟା ବଢ଼ିଥାଏ। ତ ଆସନ୍ତୁ ଜାଣିବା PCOSର କାରଣଟା କ'ଣ। ଆଜିକାଲି ଯୁଗରେ ଆମର ଷ୍ଟ୍ରେସ୍, ଶୋଇବାରେ ଅନିୟମିତତା, ଖାଇବା ପିଇବାରେ ଅନିୟମିତତା ଯୋଗୁଁ PCOSଟା ହୋଇଥାଏ। ଆମ ଖାଇବାରେ ଅତ୍ୟଧିକ ଜଙ୍କ୍ ଫୁଡ଼୍, ପ୍ରିଜର୍ଭେଟିଭ୍ସ, ମସଲା, ଚିନି, ମଇଦା ଇତ୍ୟାଦି ଯୋଗୁଁ PCOSଟା ହୋଇଥାଏ। ତା ଛଡ଼ା ଫ୍ୟାମିଲିରେ ବି PCOS ଯଦି ମାଆ କିମ୍ବା ତାଙ୍କ ମାଆଙ୍କୁ ହୋଇଥାଏ ତ ତାଙ୍କ ଝିଅମାନଙ୍କୁ ହୋଇଥାଏ। ତ ଆସନ୍ତୁ ଜାଣିବା PCOSକୁ କେମିତି କଣ୍ଟ୍ରୋଲ୍ କରିପାରିବା। PCOSଟା ଡାଇବେଟିସ୍ ଭଳିଆ, ଯେଉଁଥିରେ କି ସେଇଟା ସମ୍ପୂର୍ଣ୍ଣ କ୍ୟୁର୍ ହୋଇପାରେ ନାହିଁ, କିନ୍ତୁ ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ୍ରେ ରଖିପାରିବା। ଆମର ଯଦି ଆମେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବା ତ PCOS କଣ୍ଟ୍ରୋଲ୍ରେ ରହିଯାଏ, ଯେମିତିକି ପ୍ରତିଦିନ ୱାକିଂ, ଏକ୍ସରସାଇଜ୍, ୟୋଗା, ମେଡିଟେସନ୍, ଜିମ୍, ଏରୋବିକ୍ସ, ଏଗୁଡ଼ା ସବୁ କରିକି ଆମେ PCOSକୁ ବହୁତ ମାତ୍ରାରେ କଣ୍ଟ୍ରୋଲ୍ରେ ରଖିପାରିବା, ଯାହାଫଳରେ କି ପିରିୟଡ୍ସ ରେଗୁଲାର ହୋଇଥାଏ, ପ୍ରେଗନେନ୍ସି ରହିଥାଏ, ଓଜନ ବଢ଼ିନଥାଏ ଓ ଡାଇବେଟିସ୍ ହେବାର ସମ୍ଭାବନା କମ୍ ଥାଏ। ତ ଆସନ୍ତୁ ଜାଣିବା PCOSର ଟ୍ରିଟମେଣ୍ଟଟା କ'ଣ ଆଉ ପ୍ରେଗନେନ୍ସି କେମିତି ରହିପାରିବ PCOS ପେସେଣ୍ଟମାନଙ୍କର। ପଲିସିଷ୍ଟିକ୍ ଓଭେରୀରେ ପିରିୟଡ୍ସଟା ନର୍ମାଲ ରେଗୁଲାର ଭାବରେ ଆସେ ନାହିଁ, ବେଳେବେଳେ ତାକୁ ପିରିୟଡ୍ସକୁ ରେଗୁଲାର କରିବା ପାଇଁ ଔଷଧ ଦେବାକୁ ପଡ଼ିଥାଏ। ଏମିତି ଗର୍ଭ ନିରୋଧ ବଟିକାଟା ବହୁତ ମାତ୍ରାରେ ପଲିସିଷ୍ଟିକ୍ ଓଭେରୀକୁ କମ୍ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ପ୍ରେଗନେନ୍ସି ରଖିବା ପାଇଁ ଆମକୁ ଅନ୍ୟ ଟ୍ୟାବ୍ଲେଟ୍ସ ଗୁଡ଼ା ୟୁଜ୍ କରିବାକୁ ପଡ଼ିବ, ଯେମିତିକି କ୍ଲୋମିଫେନ୍ କିମ୍ବା ଲେଟ୍ରୋଜୋଲ୍ ଖାଇକି ଆମେ ପ୍ରେଗନେନ୍ସି କରିପାରିବା। ତା ଛଡ଼ା ଯଦି ସେଥିରେ ଗର୍ଭ ନ ରୁହେ ତ ଆମେ IUI କରିପାରିବା ଓ ସେଥିରେ ବି ନ ରହିଲେ IVF କରିପାରିବା। IVFଟା ନର୍ମାଲ ପ୍ରୋସେସ୍, କିନ୍ତୁ IVFରେ ଆମକୁ ଅଣ୍ଡାକୁ ତିଆରି କରିକି ଇଞ୍ଜେକ୍ସନ୍ ଦେଇକି ଅଣ୍ଡାକୁ ଛୁଞ୍ଚିରେ ବାହାର କରିବାକୁ ପଡ଼େ ଓ ସେଟାକୁ ଶୁକ୍ରାଣୁ ସାଙ୍ଗରେ ମିଶାଇକି ବାହାରେ ଭ୍ରୂଣ ତିଆରି କରିକି ଗର୍ଭାଶୟରେ ଛାଡ଼ିବାକୁ ପଡ଼ିଥାଏ। ପଲିସିଷ୍ଟିକ୍ ଓଭେରୀ କ୍ଷେତ୍ରରେ ବହୁତ ଗୁଡ଼ାଏ ଅଣ୍ଡା ହୋଇଥାଏ, କିନ୍ତୁ ତାଙ୍କର କ୍ୱାଲିଟି କମ୍ ଥାଏ। ଯେଉଁ ଭ୍ରୂଣ ବି ତିଆରି ହୁଏ ତା'ର ବି କ୍ୱାଲିଟି କମ୍ ଥାଏ, ସେଥିପାଇଁ କି ଗର୍ଭ ନଷ୍ଟ ହେବାର ବି ଚାନ୍ସେସ୍ ଅଧିକା ଥାଏ। ସେଥିପାଇଁ PCOSରେ ଏଇଟା ଆଡ଼ଭାଇସ୍ କରାଯାଇଥାଏ ଯେ ପ୍ରେଗନେନ୍ସିକୁ ବେଶୀ ଡିଲେ ନ କରିକି ଶୀଘ୍ର ଟ୍ରିଟମେଣ୍ଟ ନେଇକି ଛୁଆ ପ୍ଲାନ୍ କରିବା ପାଇଁ।